ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ବଡ଼ ଭାଇ ଜଣେ ଏବେ ଜଗତପୁର ନୂଆସାହି ତାଙ୍କ ଘର, ତାଙ୍କ ନାଁ ଚିନୁ ଭାଇ। ଭାଇ ଲଗେଇଛନ୍ତି 4000ରୁ ଉର୍ଦ୍ଧ୍ୱ ଗଛ, ଯେଉଁଟାକି ମାନେ ଗୋଟେ ଜିନିଷ ଏଇଟା ଜାଣିଥିବେ, ଛୋଟବେଳୁ ବି ପଢ଼ିଥିବେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତ 2 ବର୍ଷ ହେଲା ଯେଉଁ ଗରମଟା ବଢ଼ୁଛି, ତାପରେ ଏଇ ବିଲ୍ଡର ମାନେ ଯେଉଁ ଗଛ କାଟିକି ସବୁ ଗଛ ମାନେ ସବୁଟାଏ ଜାଗା ଆମ ଜଗତପୁର ଏରିଆ ଭିତରେ ନୂଆସାହି, ଯେଉଁଟାକି ଗଛ ଭୟ ଅଛି। ଆଉ ଆପଣଙ୍କୁ ଭାଇ ସହିତ କଥା କରେଇ ଦେଉଛି, ତାପରେ ଯୋଉ କଥା। ଭାଇ, ଟିକେ ଭିଉଅର୍ସ ମାନଙ୍କୁ ହାଇ କହିଦିଅ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଏଇ ଗଛ ଲଗେଇବା ଆଇଡ଼ିଆଟା କୋଉଠୁ ଆସିଲା? ଦେଶର ଅବସ୍ଥା ଦେଖି ଆଉ କିଛିଟା ପଶୁ ପକ୍ଷୀଙ୍କର ଖରାଦିନେ ଅବସ୍ଥା ଦେଖି, ମଣିଷର ଅବସ୍ଥା ଆଉ ପଶୁ ପକ୍ଷୀର ଅବସ୍ଥା ଦେଖିକି ମୋ ମୁଣ୍ଡରେ ଏ ବୁଦ୍ଧିଟା ଆସିଥିଲା କି କିଛିଟା ଗଛ ଆମ ଏ ଫାଙ୍କା ଜାଗାରେ ଲଗେଇବା, ଯାହାକି ସରକାର ହଉ ବା ସାଧାରଣ ଜନତା ବି ହୁଅନ୍ତୁ, ଆଜି ପାଇଁ ହେଲା କି ଘର ପାଇଁ ହେଲା, ଗଛ ଯଦି ଅଛି କାଟିଦେବା, ଆମେ ଘରଟେ କରିଦେବା, ନହେଲେ ରାସ୍ତାଟେ କରିଦେବା। କିନ୍ତୁ କେହି ଗଛଟେ ଲଗେଇବା ଆଉ ତାକୁ ବଡ଼ କରିବା କେହି ଚିନ୍ତା କରୁନାହାନ୍ତି। ଭାଇ, ତମେ ଯେଉଁ ମାନେ ପାଟିରେ କହିହେବନି ଯେ ତମେ କ'ଣ, ମାନେ ତମକୁ ହୃଦୟରୁ ଧନ୍ୟବାଦ। ଏଇ ଜିନିଷ ଭାଇ ଆପଣଙ୍କୁ ବି କହୁଛି, ଆପଣ ବି କରନ୍ତୁ, ଆପଣଙ୍କୁ ଦେଖେଇ ମୋତେ ଅଛନ୍ତି। ଆ ଦେହରେ ସପୋର୍ଟ କରୁଛି ମୋର ନୂଆସାହି ଗାଁର ଯୁବପିଢ଼ି ମାନେ ସପୋର୍ଟ କରୁଛନ୍ତି, ବିରୁପାକ୍ଷେଶ୍ୱର କ୍ଲବ୍ ସପୋର୍ଟ କରୁଛି, ଗ୍ରାମର ନୂଆସାହି ଗ୍ରାମର ଯେଉଁମାନେ ମୁରବୀ ଅଛନ୍ତି, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି ଏ ଗଛ ଲଗାଇବାକୁ। ଯାହା ହଉ କି ମୁଁ ସେମାନଙ୍କ ପାଖରେ ଗୋଟେ 2 ବର୍ଷ ହେବ ଚିର ଋଣୀ କି ସେମାନଙ୍କ ଅନୁମତିରେ ମୁଁ ଆଜି ଆମ ଏ ପଡ଼ିଆରେ ଖାଲି ସ୍ଥାନରେ କିଛି 4000ରୁ ଉର୍ଦ୍ଧ୍ୱ ଗଛ ଲଗେଇଛି, ତାର ଯତ୍ନ ବି ନେଉଛି। ଯେପର୍ଯ୍ୟନ୍ତ ଗଛଟି ଲୋକ ଗଛ ଲଗାଉଛନ୍ତି, ଫଟୋ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ତାପରେ ଗଛଟିର ଅବସ୍ଥା କ'ଣ କେହି ପଚାରୁନାହାନ୍ତି। କିନ୍ତୁ ମୁଁ ଏଇଟା ରଖିଛି ଟାର୍ଗେଟ୍ କି ଗଛ ଯେପର୍ଯ୍ୟନ୍ତ 10 ଫୁଟ ହାଇଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ତା ଟ୍ରିଟମେଣ୍ଟ ମୁଁ ଛାଡ଼ିବିନି। ବର୍ତ୍ତମାନ ତ ରେନି ସିଜନ୍, ସମସ୍ତଙ୍କୁ ମୁଁ ହୃଦୟରୁ ବି ଅନୁରୋଧ କରୁଛି, ସମସ୍ତେ କାହା ପାଇଁ ଗଛ ନ ଲଗେଇ ନିଜ ପାଇଁ ଗୋଟେ ଗଛ ଲଗାନ୍ତୁ। ଆପଣ ଆଜି ଅଛନ୍ତି, କାଲି ଚାଲିଯିବେ, କିନ୍ତୁ ଗଛଟେ ଯଦି ରହିଥିବ, ଶହ ଶହ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ମନେ ପକେଇବେ ଯେ ସେ ଗଛଟିକୁ ଦେଖି। ମାନେ କରୁଛନ୍ତି ସେ କାମ। ମୁଁ ଶୁଣିକି ଭାଇ କେମିତି ଲାଗୁଛି କୁହନ୍ତୁ? ମାନେ ଏତେ ଶାନ୍ତି ଲାଗୁଛି ଭାଇ, ରିଅଲ କଥା। ବିରୁପାକେଶ୍ୱର କ୍ଲବକୁ ଧନ୍ୟବାଦ, ନୂଆସାହି ଗାଁକୁ ଧନ୍ୟବାଦ। ସବୁ ଜାଗାରେ ଏମିତି କରନ୍ତୁ। ଆଉ ଭାଇ, ଗଛର ମୂଲ୍ୟ କ'ଣ ଆପଣମାନେ ଜାଣିଥିବେ। ଗୁଗଲ ସର୍ଚ୍ଚରେ ବି ମାରିକି ଦେଖିପାରିବେ ଯେ ଗଛ ଗୋଟେ ଯଦି ଲାଗିଲା, ଯଦି ଗଛ ଗୋଟେ ବଢ଼ିଲା, ତା ଉପକାରିତା କ'ଣ କ'ଣ, ଖାସ କରି ମଣିଷଙ୍କ ପାଇଁ, ପଶୁ ପକ୍ଷୀଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭାଇ। ଆଉ ଭାଇଙ୍କର ଯେଉଁ ଲଗେଇଛନ୍ତି, ସେ ଜାଗା ଆସନ୍ତୁ ଦେଖି ଆସିବା। ଏଇଟା ଭାଇ ନୂଆ ସେଇ ସ୍କୁଲ, ଆମର ବହୁତ ପୁରୁଣା ସ୍କୁଲ। ଭାଇ, ସେଠି ଗୋଟେ ଗଛଟା ପଡ଼ିଯାଇ, ସେଇଟା ଖାଲି ଟେକି ଦିଅ ସେଇଟା। ସେ ଗାଈ ଗାଈ ଟାଣି। ଗାଈ ଟାଣିଦେବେ। ଭାଇ, ଦେଖନ୍ତୁ କେତେ ଦାୟିତ୍ୱରେ ଗଛ ଲଗେଇଛନ୍ତି। ଯାହା ହଉ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ଏମିତି କରିବା ଦରକାର। ଆଉ ସବୁ ଭିଉଅର୍ସ ମାନଙ୍କୁ କହୁଛି, ଆପଣ ଗୋଟାଏ ହଉ ପଛେ ଗଛ ଲଗାନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ଏତିକ ଯେତିକ ଦେଖୁଛନ୍ତି ଗଛ ଲାଗିଛି, ସେପଟ ମୁଁ ଦେଖାଉଛି। କ୍ଲବରେ ହାରାହାରି ପିଲା ସଂଖ୍ୟା କେତେ? ଏଠି ଆମ ମେମ୍ବର ଅଛନ୍ତି ଛୋଟ ବଡ଼ ମିଶିକି 200 ଭଳି ମେମ୍ବର ଅଛନ୍ତି। ଆଚ୍ଛା, ଯେତେ ସବୁ ଆପଣଙ୍କର ଉନ୍ନତି ମୁଁ ଦେଖିଲି ଆପଣଙ୍କ ଗାଁରେ, ଏଇ କ୍ଲବ ତରଫରୁ ସବୁ ପିଲା ନିଜେ ଲାଗିକି କରନ୍ତି। ହଁ, ନୂଆସାହିରେ ଯାହା ବି ଆମର ଉନ୍ନତିମୂଳକ କାର୍ଯ୍ୟ ହୁଏ, ଯେତେ ବି ମେମ୍ବର ଅଛନ୍ତି ଛୋଟ ବଡ଼, କିଏ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରେ, କିଏ ହନୁମାନଙ୍କ ଭଳି ସାହାଯ୍ୟ କରେ, ସବୁ ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଆମର ନୂଆସାହିରେ ସବୁ କିଛି ଉନ୍ନତି କାମ କରାଯାଏ। ଆମର ପ୍ରେସିଡେଣ୍ଟ ଅଛନ୍ତି ଦେବରାଜ ଜେନା ଆଉ ସେକ୍ରେଟାରୀ ଅଛନ୍ତି ରଞ୍ଜନ ଜେନା। ଦେବରାଜ ଜେନା ଆଉ ରଞ୍ଜନ ଜେନା, ଯିଏକି ଏବେ ବି ସହଯୋଗ କରୁଛନ୍ତି। ଆଚ୍ଛା, ଆଚ୍ଛା। ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ ବଦଳି ଯାଇଛନ୍ତି, କିନ୍ତୁ ସହଯୋଗ ସମାନ ରହିଛି। ଆଚ୍ଛା, ତାହେଲେ ଭାଇ ଏମିତି ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ଏମିତି ଏକତା ତମର ଥାଉ ଆଉ ସବୁବେଳେ ଏମିତି ଭଲ ଭଲ କାମ କରୁଥାଅ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।